ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। 2024 ଯାଇ 2025 ଆସିଛି। ୟାରି ଭିତରେ ମହିଳାଙ୍କ ପାଇଁ ଏକ ଭଲ ଖବର ଆସିଛି। ଆୟୁଷ୍ମାନ ଭାରତ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ବୀମା ସୁବିଧା ମିଳିବ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ ମୁକେଶ ମହାଲିଙ୍ଗ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏହି ଯୋଜନାର କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଯୋଜନାର ରୂପରେଖ ତିଆରି ଉପରେ ଟିମ୍ର ପ୍ରସ୍ତୁତି। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗି ହେବା ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ବୀମା ସୁବିଧା ମିଳୁଥିବା ବେଳେ ମହିଳାଙ୍କୁ କିନ୍ତୁ ଆଉ 5 ଲକ୍ଷ ଅଧିକ ମିଳିବ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଟିମ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ କରିଛି ଆଲୋଚନା। କିଭଳି ସବୁ ଲୋକ ଏହି କେନ୍ଦ୍ରୀୟ ଯୋଜନାରେ ସୁଫଳ ପାଇବେ ତା ଉପରେ ହେଉଛି ଆଲୋଚନା। କେନ୍ଦ୍ରୀୟ ଟିମ୍ର ଆଲୋଚନା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଏଥିସହ ସଚିବ ଆଶା କରୁଛନ୍ତି କି ନୂଆ ଆର୍ଥିକ ବର୍ଷ ପୂର୍ବରୁ ଏହି ଯୋଜନା ଲାଗୁ ହେବା ନେଇ ଆଶାବାଦୀ ଥିବା କହିଛନ୍ତି ସଚିବ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ ଦେଶର ସମସ୍ତ ଗରିବ ଲୋକଙ୍କ ପାଇଁ ଲାଗୁ କରିଛନ୍ତି। ଲକ୍ଷ୍ୟ, କେହି ଯେମିତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ ନ କରନ୍ତି। ଏହି ଯୋଜନାରେ ଦେଶର କୌଣସି ବି ପ୍ରାନ୍ତରେ ଯେକୌଣସି ନାଗରିକ ଚିକିତ୍ସା ସୁବିଧା ପାଇପାରିବେ।